पीपीएल कंपनी परिसर रे श्रमिक आंदोलन सूचना मुताबक आज पारादीप पोर्ट एंड डॉक मजदूर यूनियन रो नेतृत्व रे पीपीएल कंपनी रे कार्यरत थिबा ठिका श्रमिक माने एकत्रित होई 2021 जून मास रे 37 सभा को नै एक लिखित दाबी पत्र पीपीएल कंपनी मैनेजमेंट को प्रदान करथिले। किंतु परितापर विषय से दाबी पत्र रे पीपीएल कंपनी मैनेजमेंट कोनोसी पदक्षेप नेल नाही। जनवरी 6 तारिख रे पुनर्बार आंदोलन करबा पई चिट्ठी दैछंती। सेही चिट्ठी आधार रे आसंता 25 तारिख रे एकमात्र जणिए कॉन्ट्रैक्टर को नै आलोचना करबा दीर्घ दिन चलवा सहित आगामी दिन में तीव्रतर यूनियन पक्ष चेतावनी दी जाए। दीर्घ 20 वर्ष 30 वर्ष धरी श्रमिक माने एठारे कार्य करुथिले मध्ये ସେମାନଙ୍କର ଶ୍ରମ ଅନୁଯାୟୀ ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ମିଳିପାରି ନାହିଁ, ଯେଉଁଥିପାଇଁ ସେମାନଙ୍କ ମନ ଭିତରେ ଅସନ୍ତୋଷର କୋହଳିକା ଲାଗି ରହିଥିଲା। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିଅନ ଏଠାରେ ଆସି ପ୍ରବେଶ କରିବା ପରେ ଆଜି ସମସ୍ତ ଶ୍ରମିକମାନେ ଏକାଠି ହୋଇଛନ୍ତି। ପାରାଦୀପ ପୋର୍ଟ ଡକ୍ ମଜଦୁର ୟୁନିଅନ 2021 ମସିହା ଜୁନ୍ ମାସରେ 37 ଦଫା ଦାବି ଶ୍ରମିକମାନଙ୍କ ପାଇଁ ମ୍ୟାନେଜମେଣ୍ଟ ସାମ୍ନାରେ ଉପସ୍ଥାପିତ କରିସାରିଛନ୍ତି ଏବଂ ଏଥିରେ 35 ଜଣ କଣ୍ଟ୍ରାକ୍ଟର ସମ୍ପୃକ୍ତ ଅଛନ୍ତି। ଏହି ଦାବିକୁ ଦୀର୍ଘ ବର୍ଷେ ପାଖାପାଖି ଦେଇଥିଲେ ମଧ୍ୟ ମ୍ୟାନେଜମେଣ୍ଟ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ପରିଶେଷରେ 23 ତାରିଖ ଡିସେମ୍ବର 23 ୟୁନିଅନ ଏକ ଚିଠି ଦେଇଥିଲେ, ଯଦି ଜାନୁଆରୀ 5 ତାରିଖ ଭିତରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଆ ନଯାଏ ତାହେଲେ 6 ତାରିଖ ଠାରୁ ଶ୍ରମିକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଶ୍ରମିକମାନଙ୍କର ସମାନ କାମକୁ ସମାନ ମଜୁରୀ ପାଇବା ଏବଂ ଯେଉଁ ଶ୍ରମିକମାନେ ବ୍ୟାଗିଂ ପ୍ଲାଣ୍ଟରେ ଦୀର୍ଘ 25-30 ବର୍ଷ 35 ବର୍ଷ କାମ କଲେଣି ସେମାନଙ୍କୁ ରେଗୁଲାର ଶ୍ରମିକମାନଙ୍କ ସହିତ ସମାନ ମଜୁରୀ ଦେବା ଏବଂ ଯେଉଁ ମେକାନିକାଲରେ ଯେଉଁ କାମ ଭାଇମାନେ କାମ କରୁଛନ୍ତି ସେମାନଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉ ନାହିଁ, ସେମାନଙ୍କୁ କେବଳ ସରକାରୀଙ୍କ ନୋଟିଫିକେସନ ଅନୁସାରେ କେବଳ ମିନିମମ୍ ୱେଜେସ୍ ଦେଇକରି ତାଙ୍କର କର୍ତ୍ତବ୍ୟ ଶେଷ କରିଦେଉଛି ମ୍ୟାନେଜମେଣ୍ଟ। ଏବଂ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ୟୁନିଅନ 35 ଜଣ କଣ୍ଟ୍ରାକ୍ଟରଙ୍କ ଏଗ୍ନେଷ୍ଟରେ ଦେଇଛି ଦାବିପତ୍ର, ସେତେବେଳେ ମ୍ୟାନେଜମେଣ୍ଟ ମାତ୍ର ଜଣିଏ କଣ୍ଟ୍ରାକ୍ଟରଙ୍କୁ କହିକି ଡେଟ୍ ଫିକ୍ସ କରୁଛନ୍ତି ଆଲୋଚନା କରିବା ପାଇଁ, ଯାହାକି ଆମ ଦ୍ୱାରା ୟୁନିଅନ ଦ୍ୱାରା ଗ୍ରହଣୀୟ ହୋଇପାରୁନାହିଁ। ତେଣୁ ଆମ ମ୍ୟାନେଜମେଣ୍ଟ ଏ 35 ଜଣ କଣ୍ଟ୍ରାକ୍ଟରଙ୍କ ପାଖରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ ଆଲୋଚନାକୁ ଆଗେଇ ଆସିବା ଦରକାର। ଯଦି ମ୍ୟାନେଜମେଣ୍ଟ ଏ ସମସ୍ତ ଶ୍ରମିକମାନଙ୍କ ପାଇଁ ଏ ସମସ୍ତ କଣ୍ଟ୍ରାକ୍ଟରମାନଙ୍କୁ ନେଇ ଆଲୋଚନା କରି ଏହାର ସୁଫଳ ନ ଦିଅନ୍ତି ତାହେଲେ ଏ ଯେଉଁ ଆନ୍ଦୋଳନ ଆଜି ସଂକୀର୍ଣ୍ଣ ଭାବରେ ହେଉଛି, ଛୋଟ ଆନ୍ଦୋଳନ ଆଜି ହୋଇଛି, ଇଏ କାଲି ବୃହତ୍ତର ରୂପ ନେବ। ଦରକାର ପଡ଼ିଲେ ଇଏ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଇଏ ସମସ୍ତେ ହେଉଛନ୍ତି ଆଞ୍ଚଳିକ ଶ୍ରମିକ, ଏଠିରେ ଅଛନ୍ତି ଜମିହରା କୃଷକ ଏବଂ ଏ ଆଞ୍ଚଳିକ ସମସ୍ତେ, ତେଣୁ ଆମେ ସମସ୍ତେ ସହପରିବାର ନେଇକି ଦରକାର ପଡ଼ିଲେ 10,000-5,000 ଲୋକ ଦରକାର ପଡ଼ିଲେ ଆସିକି ଏଠି ଧାରଣାରେ ବସିବୁ ଏବଂ ଆନ୍ଦୋଳନରେ ଅଂଶଗ୍ରହଣ କରିବୁ, ଏଥିପାଇଁ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ। ମୁଁ ଶ୍ରୀ ସନାତନ ବେହେରା, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିଅନର ସାଧାରଣ ସମ୍ପାଦକ। ଏ ପିପିଏଲରେ ବର୍ତ୍ତମାନ ଦୀର୍ଘ 86 ମସିହାରୁ ଆମର ଏ ପିପିଏଲରେ ଲୋକମାନେ ଯେଉଁ କାମ କରୁଛନ୍ତି ତାଙ୍କର ବହୁତ ଅସୁବିଧାରେ ସେମାନେ ଗତି କରୁଛନ୍ତି, ତାଙ୍କର ଯେଉଁ ନାର୍ଯ୍ୟ ଦାବି ପାଇବା କଥା ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ଆଗକୁ ଆମର ଯେଉଁ ସେଟେଲମେଣ୍ଟ ଅଛି ଆମେ ଶାନ୍ତି ଶୃଙ୍ଖଳା ସହିତ ଏ ଯେଉଁ ଆନ୍ଦୋଳନ ଚାଲିଛି ଏ ସେଟେଲମେଣ୍ଟ ପାଇଁ, ୟା ଏଇ ସେଟେଲମେଣ୍ଟ 2022 ମସିହାରେ ଆମ ୟୁନିଅନ କରିବ, ଆମେ ପ୍ରଥମେ ଏମାନଙ୍କର ସେଟେଲମେଣ୍ଟ କରିବୁ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ହେବ, କୌଣସି ଝମଲା ହେବ ନାହିଁ କି ପ୍ରଡ଼କ୍ସନ ବାଧାପ୍ରାପ୍ତ ହେବ ନାହିଁ, ତେଣୁ ଏ ଭଲ ଶାନ୍ତି ଶୃଙ୍ଖଳାରେ କାମ ଚାଲିବ। ଦାବି ଅଛି, ଅନେକ ଦାବି ଅଛି, ଯେଉଁ ତାଙ୍କର ଇଏ ପାଇବା କଥା, ତାଙ୍କର ନ୍ୟାର୍ଯ୍ୟ ହେଉଛି ୱେଜେସ୍ରୁ ଯେଉଁଠି କମୁଛି ଏବଂ ଇନିସିଏଟିଭ୍ ଠିକ୍ ରେଟ୍ରେ ପାଉନାହାନ୍ତି। ବର୍ତ୍ତମାନ ଇଫ୍କୋରେ ଯେଉଁଭଳି ଆମେ ସାର କାରଖାନାରେ ଯେଉଁ ସେଟେଲମେଣ୍ଟ କରିଛୁ ସେଇଭଳି ସେଟେଲମେଣ୍ଟ କରିବା ପାଇଁ ଆମେ
এই বিষয়ে ম্যানেজমেন্টের সাথে কথা হবু ম্যানেজমেন্ট বসব ওএসএল বসব ইপকরে যেভাবে হয়েছে সেইভাবে সেটেলমেন্ট আমি করবু শান্তিপূর্ণ ধারণা হল কতদিন না আজ তো আরম্ভ হয়েছি আমি চিঠি দিয়েছিলু ছ তারিখ সুদ্ধা যদি আমার মিটিং পাই সে ন ডাকতে আমার স্লোগান চালিব সে গোটে চিঠি দিয়েছেন পঁচিশ তারিখে মিটিং ডাকা কিন্তু তেমন আমি কালি ম্যানেজমেন্টকে যাচ্ছু গোটিয়ে সাইডে সে চিঠি দিয়েছেন ওএসএল সহ বসা অনেক কন্ট্রাক্টর অনেক কালি আমি ম্যানেজমেন্ট সাথে কথা হই তাপরে কহবু কম কমিটি হব সব কন্ট্রাক্টর সাথে আলোচনা করা। পারাদ্বীপ প্রশান্ত রাউত রিপোর্ট, বিশ্ববিজয়ী নিউজ ওড়িশা।